ଖୁବ୍ ଶୀଘ୍ର ବଦଳିବ କଟକ ପୁରୁଣା ଜେଲ୍ର ରୂପରେଖ। ଜେଲ୍ ପରିସରରେ ଶିଶୁ ଉଦ୍ୟାନ କରିବାକୁ ମାଷ୍ଟର ପ୍ଲାନ। ନବୀକରଣ ପାଇଁ 4.5 କୋଟି ଟଙ୍କା ବ୍ୟୟବରାଦ। ବୋଟିଂ ସହ ଲେଜର ଲାଇଟ୍ ଶୋ ଦେଖିପାରିବେ ଦର୍ଶକ। ସ୍ୱାଧୀନତା ସଂଗ୍ରାମୀର ସ୍ମାରକୀ ବହନ କରୁଥିବା ବ୍ରିଟିଶ ସମଳର ପୁରାତନ ଜେଲ୍ର ହେବ ନବୀକରଣ। ପୁରାତନ ଜେଲ୍ ପରିସରରେ ଏକ ଶିଶୁ ଉଦ୍ୟାନ କରିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। ଏଥିପାଇଁ କଟକ ମେୟର ସିଏମ୍ସିର ପୂର୍ବତନ କମିଶନର ନିଖିଳ ପବନ କଲ୍ୟାଣ ଓ ଅନ୍ୟ ଅଧିକାରୀ ପୁରା ଅଞ୍ଚଳ ବୁଲି କାର୍ଯ୍ୟର ତଦାରଖ କରିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବା ବ୍ରିଟିଶ ଅମଳର ପୁରୁଣା ଜେଲ୍ର ମଧ୍ୟ ଆରମ୍ଭ ହୋଇଛି ଉନ୍ନତିକରଣ କାମ। ଏହାସହ ଗଙ୍ଗା ମନ୍ଦିର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଓ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ସହ ଫୁଡ୍ କୋର୍ଟ ହେବ ପୁନରୁଦ୍ଧାର। ଏଠାରେ ବୋଟିଂ ଏବଂ ଲେଜର ଲାଇଟ୍ ଶୋ ଦେଖିବା ସହ ପାର୍କରେ ବୁଲିବାର ମଜା ନେଇପାରିବେ ଲୋକେ। ନେତାଜୀ ଜନ୍ମପୀଠ ଗୋଟେ ଜାତୀୟ ସ୍ମାରକୀ ହେବାକୁ ଯାଉଛି। ଆମ ଲଢ଼ି 34 କୋର୍ସ ରୁପିସ୍ରେ ଚାଲିଛି, ଟୋଟାଲ ପୂର୍ଣ୍ଣାଙ୍ଗ ଦେଖିବା ପାଖାପାଖି 50 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। ଯୋଗା କେନ୍ଦ୍ର ରହୁଛି, ଯୋଗା ସେଣ୍ଟର ରହିବ, ଗୀତାର ସେଠି ଗୋଟେ ବହି ଏମିତି ପ୍ରେଜେଣ୍ଟେସନ କରାଯିବ, ଆଗରେ ଯେଉଁ ଟାୱାର ହେଇଛି ଏଠି ଏଣ୍ଟ୍ରି ପଏଣ୍ଟ ରହିଛି, ପୁରୁଣା ଜେଲ୍ର ଗୋଟେ ସ୍ମାରକୀ ଭାବରେ ଏଠି ରହିବ, ଆଗଟା ପୁରା ପାର୍କିଂ ରହିବ, ଆ ଭିତରେ ଲୋକ ଦର୍ଶନ କରିବାକୁ ଆସିବେ, ଗାଡ଼ି ଘୋଡ଼ା ବସ୍ ଫସ୍ ନେଇ ଆସିବେ ଏବଂ ପ୍ଲାଣ୍ଟେସନ ହେବ, ଗ୍ରୀନେରୀ ରହିବ, ଗୋଟେ ଦେଖିଲା ଭଳିଆ ପରିସ୍ଥିତି ହେବ। ଏବଂ ପୋଖରୀଠୁ ଆରମ୍ଭ କରି ଇଏ ଅଞ୍ଚଳଟା ପୁରା ନୂଆ ରୂପରେଖରେ ପ୍ରତୀୟମାନ ହେବ। ସେପଟେ ଆମେ ଆଶା କରୁଛୁ ଫେବୃଆରୀ ଲାଷ୍ଟ ସୁଦ୍ଧା ମାର୍ଚ୍ଚ ପୂର୍ବରୁ ସାରିବା ପାଇଁ। ପୁରୁଣା ଜେଲ୍ର ନବୀକରଣ ପାଇଁ ବ୍ୟୟବରାଦ ହୋଇଛି 4.5 କୋଟି ଟଙ୍କା। 2010 ମସିହାରେ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ, ଇଣ୍ଟାକ୍କୁ ମିଳିଥିଲା ଦାୟିତ୍ୱ। ସେତେବେଳେ କାମ ଆରମ୍ଭ ହୋଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନଥିଲା। ଏବେ ପୁଣି ପୁରୁଣା ଜେଲ୍ ସହ ଫୁଡ୍କୋର୍ଟ, ପାର୍କ, ପୁଷ୍କରିଣୀ, ସୌନ୍ଦର୍ଯ୍ୟକରଣ, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ପାଇଁ ମୋଟ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 50% କାମ ମଧ୍ୟ ସରିଲାଣି। ଫେବୃଆରୀ ମାସ ଶେଷ ସୁଦ୍ଧା ପୁରା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି କଟକ ମହାନଗର ନିଗମ। ଦୁଃଖ ଲାଗୁଛି, ସରକାର ରିନୋଭେସନ କରୁଛନ୍ତି, 22 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ସେହି ସମୟରେ ଯଦି କରିଥାନ୍ତେ ନିଶ୍ଚୟ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା, ଟୁରିଷ୍ଟ ଡିପାର୍ଟମେଣ୍ଟ ଆସିଥାନ୍ତେ, ଟୁରିଷ୍ଟ ଆସିଥାନ୍ତା, ଲକ୍ଷ ଲକ୍ଷ ରୋଜଗାର ବି ହେଇଥାନ୍ତା, ସରକାରଙ୍କର ଇଏ ହେଇଥାନ୍ତା ଏବଂ ଲୋକାଲ ପିଲା ବି କିଛି ସେଥିରେ ଚାକିରି ବି ପାଇଥାନ୍ତେ। ଇଲେକ୍ସନ୍ ଆସିଲେ ଆଙ୍କ ସବୁ କଥା ମନେ ପଡ଼େ, କାରଣ ଇଏ ଜାଣିଛନ୍ତି ଇଲେକ୍ସନ୍ ଆମେ ଇସ୍ୟୁ କରୁ, ଆମେ ଇସ୍ୟୁ ନାହିଁ, ପ୍ରତିଭା ଯେଉଁଟା ଯେଉଁଟା ନିହାତି ଦରକାର କିନ୍ତୁ କଲେ ସିନା, କିନ୍ତୁ ସେଇ ଢଙ୍ଗରେ ହେଇନାହିଁ। ଏଇଟା ଇଲେକ୍ସନ୍ ଗୋଟେ ଲଲିପପ୍ କଟକ ସହର ଆସି ନିଶ୍ଚୟ ଡେରି କରିବେ, ଆପଣ ଦେଖୁନାହାନ୍ତି କେଉଁ କେଉଁ ଟାଇପ୍ରେ ଏମାନେ ଯେଉଁ କହିଛନ୍ତି ଫେବୃଆରୀ ମାସରେ କାମ ହେବ, ସାମାନ୍ୟ ଯାଇକି ହେଇଗଲା 2013 ହେଇଗଲାଣି 2024, ତାହେଲେ ଏଇଟା କେତେ ଦିନ ଚାଲିବ ଆପଣମାନେ ଦେଖିପାରିବେ। ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା କହୁଥିବା ଜେଲ୍ର ପୁନରୁଦ୍ଧାର ହେଲେ ଦେଶ ସ୍ୱାଧୀନତାର ଇତିହାସ ସମ୍ପର୍କରେ ଜାଣିପାରିବେ ଆଜିର ଯୁବପିଢ଼ି, ଯାହାକୁ ସ୍ୱାଗତ କରିଛନ୍ତି କଟକ ସହରବାସୀ। ଏବେ କାମ ସରିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ ଓ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ ପହଞ୍ଚ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।